ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ମୋର 2-3 ଦିନ ପୂର୍ବର ଭିଡ଼ିଓ, କାହିଁକିନା ଯେବେ ଆମେ ଏଲୁରୁ ସୋର ଆସିଥିଲୁ, ଏ ଭିଡ଼ିଓଟି ସେଇ ଦିନର। ପ୍ରଥମେ ଆମେ ଆସି ଟ୍ରେନ୍ରୁ ଓହ୍ଲେଇଲା ଟାଇମ୍ରୁ କିନ୍ତୁ ଆମ ଭଣଜା ଜଣେ ସେ ଆସିକି ପହଞ୍ଚି ଯାଇଥିଲେ। ତାକୁ ଟିକେ ଫୋନ୍ କରିକି ଆମେ ଜଣେଇଥିଲୁ ଯେ କି ଆମେ ଆସୁଛୁ, ଆସ। ତା ବାପା ବି କହିଥିଲେ, ବୋଉ ବି କହିଥିଲେ। ଏମିତି ଆମେ ରାସ୍ତାରେ ଆସିଲା ବେଳେ କିଛି ବି ମୁଁ କିଣାକିଣି କରିଥିଲି, ସେ ସବୁ ଭିଡ଼ିଓ ତ ଆଣି ହେବନି ନା। ଆଉ ଆଣି ଆଣିକି ଆମେ ଘରକୁ ଆସିଲୁ। ଆସିଲା ବେଳକୁ ବାପା ବୋଉ ବସିଥିଲେ। ପ୍ରଥମେ ତ ତାଙ୍କୁ ଜୁହାର ହେଇଥିଲି, ତାପରେ ଏଇ ସାନ ପୁଅଟା ସାଙ୍ଗରେ ଟିକେ ଲାଗି ଦେଇଥିଲି। ସାନ ପୁଅଟା ମୋର ଭାରି ବଦମାସ, ସେ ତାର ଭାରି ଖୁସି ଆମ ସମସ୍ତଙ୍କୁ ଦେଖିକି। ଆଉ ମାନେ ବଡ଼ ଥଣ୍ଡା ବୋତଲଟାକୁ ଛାଡ଼ି ଦେଇକି ଛୋଟ ଥଣ୍ଡା ବୋତଲ ଗୋଟେ ଧରି ପକେଇଲା। ଆଉ ତାପରେ ଆମେ ଅନବକ୍ସିଂ କରିଥିଲୁ ଗୋଟେ, ମାନେ ମାଛ ବକ୍ସ ଆଣିଥିଲି ମୁଁ, ଏଟାକୁ ଟିକେ ଖୋଲିଲୁ। କାହିଁକିନା ବାପା ସବୁବେଳେ କହନ୍ତି, ମାମା ତୁ ମାଛ ଆଣିଛୁ, ମୋ ପାଇଁ ମାଛ କାହିଁ? ମୁଁ ଭାବିଲି ମୁଁ ଯାଉଛି ଯେତେବେଳେ, ଏଠୁ ବି ମୁଁ କିଣିକି ଦେଇପାରିବି କି ଦିଏ, ଆଉ କିନ୍ତୁ ଭାବିଲି ଗୋଟେ ଏଠୁ ଗୋଟେ ନେଇକି ଯିବି, କାହିଁକିନା ବାପା ଟିକେ ଖୁସି ହେବେ। ମାଛ ଫାଛ ସବୁ ପିଲାମାନେ ବୋଉ ଫୋଉ ମିଶିକି ସଫାସଫି କରିଦେଲେ। ଧୁଆଧୁଇ କରିସାରିଲା ପରେ ଆମ ମାଉସୀ ଆସିକି ପହଞ୍ଚି ଯାଇଥିଲେ। ମାଉସୀଙ୍କ ମାନେ ମାଉସୀ, ମଉସା, ଛୁଆ ସବୁ ଆସିଥିଲେ। ଯେହେତୁ ଆମେ ଆଜି ଅଧିକ ଲୋକ ଥିଲୁ, ରୋଷେଇ ଡିପାର୍ଟମେଣ୍ଟ ତ ଆମର ସବୁବେଳେ ଦିଦିଙ୍କର, ସେ ବହୁତ ସୁନ୍ଦର ରୋଷେଇ କରିଥିଲେ।